ଟିକିଲି ଅଙ୍ଗନବାଡିରୁ ଫେରି ତା ମାଙ୍କୁ କହିଲା, ମା, ଆଜି ଆମ ଗୁରୁମା ଘର ପାଇଁ କିଛି କାମ ଦେଇଛନ୍ତି। କି କାମ ଟିକିଲି? ମା, ଆମ ଗୁରୁମା କହିଛନ୍ତି କିଛି ଗାଡିର ଚିତ୍ର ଆଙ୍କିବା ପାଇଁ, ନହେଲେ ପୁରୁଣା ବହି କି ଖବର କାଗଜରୁ ସଂଗ୍ରହ କରିବା ପାଇଁ। ଏତିକି ତ? ନା ମା, ତାପରେ ସେହି ଚିତ୍ରରେ ପତ୍ର, ଫୁଲ, ଗୋଡି ଆଉ ତେନ୍ତୁଳି ମଞ୍ଜିକୁ ଅଠା ସାହାଯ୍ୟରେ ଲଗେଇ ସଜେଇବାକୁ କହିଛନ୍ତି। ମା, ତମେ ମତେ ସାହାଯ୍ୟ କରିବ? ହଉ ଆସେ, ଦୁଇ ଜଣ ମିଶି ଚିତ୍ର ଆଙ୍କିବା ଆଉ ସଜାଇବା। ମା ଗାଡିର ଚିତ୍ର ଆଙ୍କିଦେଲେ, ଆଉ କିଛି ପୁରୁଣା ପତ୍ରିକାରୁ ଗାଡିର ଚିତ୍ର କାଟି ଆଣିଲେ। ଟିକିଲି ନିଜ ହାତରେ ସବୁ ସଜାଇଲା। ଟିକିଲି ତା ମାଙ୍କୁ କାର୍ ଚିତ୍ରଟି ଦେଖାଇଲା, ଯେଉଁଥିରେ ସେ ଫୁଲ ପାଖୁଡାକୁ ଲାଇଟ୍ ଭାବରେ ବ୍ୟବହାର କରିଥିଲା। ତେନ୍ତୁଳି ମଞ୍ଜିରେ କାର୍କୁ ସଜାଇଥିଲା। ମା ଦେଖ, କେତେ ସୁନ୍ଦର ହୋଇଗଲା ମୋ ଚିତ୍ର। ହଁ ଟିକିଲି, କାଲି ତ ଦିଦିଙ୍କୁ ନେଇ ଦେଖାଇବୁ।